ନମସ୍କାର, ଜୟ ମା ମଙ୍ଗଳା। ଚାଲନ୍ତୁ ଦେଖିବା ମଟନ୍ କରି କେମିତି କରିବା ଘରର ବେସିକ୍ ମସଲାରେ, ଆଉ ବହୁତ ଶୀଘ୍ର ହେଇଯିବ, ବହୁତ ଟେଷ୍ଟ ବି ଲାଗିବ। ତ ଏଇଠି ମଟନ୍ ମୁଁ ଧୋଇ ଦେଇକି, ଭଲସେ ଧୋଇ ଦେଇକି ଏଇଠି ନେଇଗଲି ଲୁଣ, ହଳଦୀ, ସୋରିଷ ତେଲ ଗୋଳେଇକି ତାକୁ ଅଧଘଣ୍ଟା ପାଇଁ ଛାଡ଼ିଦେବି। ତାକୁ ଭଲସେ ଗୋଳେଇକି ତାକୁ ଅଧଘଣ୍ଟା ପାଇଁ ଛାଡ଼ିଦେବି। ଏଇଠି ମୁଁ କିଛି 2 ଇଞ୍ଚ ଅଦା, ରସୁଣ 30-35 ପାକଡ଼ା, ତ ଏଇଠି ଗୋଟା ଧନିଆ, ଗୋଟା ଜିରା ଆଉ କିଛି ଗୋଲମରିଚ, ତାକୁ ନେଇକି ତିନିଟା ଶୁଖିଲା ଲଙ୍କା ନେଇକି ଭଲସେ ଗ୍ରାଇଣ୍ଡ କରିଦେବା। ଏଠି ଭଲସେ ଗ୍ରାଇଣ୍ଡ କରିଦେଇକି, ତ ମୁଁ ଏଠି ଗ୍ରାଇଣ୍ଡ କରିକି ନେଇ ଆସିଲି। ଏମିତି ଗୋଟା ଧନିଆ, ଗୋଟା ଜିରା ଦେଲେ ତା ଟେଷ୍ଟଟା ଅଲଗା ଆସେ। କିଛି ଗୋଲମରିଚ ଗୁଣ୍ଡଠୁ, କିଣା ମସଲାଠୁ ଏମିତି ଦେଲେ ଭଲ ଲାଗେ। ଏଠି ମୁଁ ମସଲା ବାଟିକି ନେଇ ଆସିଲି। ଏଠି ପ୍ରେସର୍ ବସାଇଦେଲି। ପ୍ରେସର୍ଟା ଭଲସେ ତାତିଗଲା। ଏଠି ସୋରିଷ ତେଲ ପକାଇଦେଲି। ସୋରିଷ ତେଲଟା ଭଲସେ ତାତିଗଲେ ଏଠି ଆଳୁ ପକାଇଦେବି। ଆଳୁଟା ପୁରା ଲାଲ ହେଇକି ଭାଜିକି କାଢ଼ିଦେବି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଏଇଠି ମୁଁ ସୋରିଷ ତେଲ ଆଳୁ କାଢ଼ିଦେଇ ସେଇ ତେଲରେ ଜିରା, ତେଜପତ୍ର ଦେଇକି, ପିଆଜ ଦେଇକି ଭଲସେ ଭାଜିଦେବା। ପୁରା ଲାଲ ହେଲା ପର୍ଯ୍ୟନ୍ତ ଭାଜିବା। ଦେଖିବେ, ଏମିତି ଥରେ ତରକାରୀ କରିକି ଖାଇବେ ତ ଭଲ ଲାଗିବ, କେତେ ଟେଷ୍ଟ ଲାଗିବ ସେଇଟା ଦେଖିବେ। ମୁଁ ଏଠି ପିଆଜ ଭାଜି ହେଇସାରିଲା ପରେ ଏଠି ଯେଉଁ ମଟନକୁ ଧୋଇକି ଆମେ ରଖିଥିବା, ଲୁଣ, ହଳଦୀ, ସୋରିଷ ତେଲ ଗୋଳେଇକି, ଆମେ ଏଇଠି ମଟନଟି, ସେଇ ମଟନଟି ଏଠି ଦେଇଦେବା। ଏଠି ମଟନଟି ଦେଇ ଦେଇକି ତାକୁ ଭଲସେ ମଟନର କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ତାକୁ ମଟନଟିକୁ ଭଲସେ ଭାଜିବା। ମଟନଟାକୁ ଭଲସେ ଭାଜିବା। ଏଠି ଦେଖନ୍ତୁ, କଲର୍ ଚେଞ୍ଜ ହେଇଯିବ ମଟନ ଯେତେବେଳେ, ସେଇଠି ଆମେ ରଖିଥିବା ଯେଉଁ ବଟା ମସଲାଟା, ଯେଉଁ ଗୋଟା ଜିରା, ଗୋଟା ଧନିଆ, ଗୋଲମରିଚ, ଅଦା, ରସୁଣ, କିଛି ଫାଳ ପିଆଜ, ତାକୁ ଆମେ ତା ଦେହରେ ଦେଇଦେବା। ଦେଇକି ତାକୁ ଭଲସେ କଷିଦେବା। ଏଠି ଦେଖନ୍ତୁ, ଭଲସେ କଷିବା, କଲର୍ ଛାଡ଼ିଲା ପର୍ଯ୍ୟନ୍ତ, ତେଲ ଛାଡ଼ିଲା ପର୍ଯ୍ୟନ୍ତ କଷିବା। ଏଇଠି ଆମେ ଲଙ୍କା ଗୁଣ୍ଡ, ତିଖା ଲାଲ ହଉ, କାଶ୍ମୀର ଲାଲ ମିର୍ଚ, ଆମେ ଯେହେତୁ ଲଙ୍କା ବାଟିଛେ, ସେଇ ଅନୁସାରେ ଲଙ୍କା ଗୁଣ୍ଡ ଦେବା। ତ ଏଠି ହଳଦୀ, ହଳଦୀ ଗୋଳା ହେଇଛି, ସେଇ ଅନୁସାରେ ହଳଦୀ ବି ଦେବା। ଲୁଣ ବି ଗୋଳା ହେଇଛି, ସେଇ ଅନୁସାରେ ଲୁଣ ବି ଦେବା। ତ ଏଇଠି ମୁଁ ତ ଭଲସେ ଗୋଳେଇକି ମସଲା, ମାନେ ତେଲ ଛାଡ଼ିଲା ପର୍ଯ୍ୟନ୍ତ ଭଲକି କଷିଦେବି। ଯେପର୍ଯ୍ୟନ୍ତ ଦେଖୁଥିବେ ଆମେ ତରକାରୀ ଲୁଣ ନ ପକାଇଥିବା, ତ ତରକାରୀ ଟେଷ୍ଟ ଠିକ୍ସେ ଆସିବନି, ମାନେ କଲର୍ଟା ବି ଆସିବନି। ତ ମୁଁ ଏଇଠି ତରକାରୀରେ ଭଲସେ କଷିକି, ତାପରେ ଏଇଠି ମୁଁ ଲୁଣ ପକାଇ ନଥିଲି, ଟିକେ ଲୁଣ ପକାଇଦେଲି। ଆଉ ଲୁଣ ଯେହେତୁ ଗୋଳା ହେଇଥିଲା, ତ ଅଳ୍ପ ଲୁଣ ଏଇଠି ପକାଇଲି। ଲୁଣ ପକାଇକି ମସଲାଟା ଭଲସେ କଷିଦେଲି। ଏମିତି ଥରେ କରିକି ଖାଆନ୍ତୁ। ଆମେ କ'ଣ ମସଲାରେ ମଟନ୍ କଷୁ, ଆମେ ମଟନ୍ଟାକୁ ଭାଜିକି ପିଆଜରେ ତାପରେ ମସଲା ଦେଇକି କଷିବା, ଦେଖିବେ ତା ଟେଷ୍ଟ କେମିତି ଆସିବ। ତ ଏଠି ଭଲ କିଣି କଷିଦେଲି। ଦେଖନ୍ତୁ, ତେଲ କେତେ ସୁନ୍ଦର ଭାବେ କଷି ହେଇଯାଇଛି। ତେଲ ପୁରା ଭଲସେ ଛାଡ଼ିଗଲା ପରେ, ତ ଏଇଠି ପାଣି ମୁଁ ଗରମ କରିବାକୁ ପାଣି ବସାଇ ଦେଇଛି। ତ ଏଇଠି କିଛି ମିଟ୍ ମସଲା ପକାଇଦେଲି, ମଟନ୍ ମସଲା କିଛି ପକାଇଦେଲି। ପକାଇକି ଏଠି ମୁଁ ଗରମ ପାଣି, ଯେଉଁ ଫୁଟା ପାଣି ରଖିଥିବି, ଫୁଟା ପାଣି ଏଠି ମୁଁ ଦେଇଦେବି। ଯେହେତୁ ଗରମ ପାଣିଟା ଦେଲେ ଭଲ। ଗୋଟେ ଆଳୁ ପକାଇଦେଲି। ଆଳୁଟା ଆଉ ଟିକେ କଷିଦେବି। ଆଳୁଟା ଦେହରେ ମସଲା ପଶିବା ଯାଏଁ ଟିକେ କଷିଦେବି। ତ ଏଇଠି ସାଙ୍ଗେ ସାଙ୍ଗେ ଗରମ ପାଣି ମୁଁ ମଟନରେ ଦେଇଦେଲି। ଗରମ ପାଣି ଦେଇକି ଦୁଇ ତିନିଟା ସିଟି ବାଜିଲା ବେଳେ ଛାଡ଼ିଦେବି, ଛାଡ଼ିଦେବି। ଦେଖନ୍ତୁ, ଏଠି ଗରମ ମସଲା ଦେଇଦେଲି। ମଟନଟା ଯେହେତୁ ସିଝିଗଲା, ତ ଏଠି ଗରମ ମସଲା ଦେଇକି କେତେ ସୁନ୍ଦର ସିଝି ଯାଇଛି। ତ ଏଇଠି ମୁଁ ଗରମ ମସଲା ଦେଇଦେବି। ଗରମ ମସଲା ଦେଇକି ଯଦି ତୁମ କତିରେ ଧନିଆ ପତ୍ର ଥିବ, ତାହେଲେ ଧନିଆ ପତ୍ର ଦେଇଦେବେ। ତ ଏମିତି ଥରେ କରିକି ଖାଆନ୍ତୁ, କେମିତି ଲାଗୁଛି ଆପଣମାନେ କହିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଏମିତି ଥରେ କରିକି ଖାଇବେ, କେମିତି ଲାଗୁଛି କମେଣ୍ଟରେ ନିଶ୍ଚିନ୍ତ କହିବେ। Bye bye.